ଆପଣ ମ୍ୟାଥ୍ ବୁଝିବେ? ହଁ, ତାହେଲେ ଆପଣ ମୋ ସାଇକେଲ ନେଇ ଯାଆନ୍ତୁ, ମୁଁ ଆଜି ଆପଣଙ୍କ ଟିଉସନ୍ଟା ବୁଝିଦେବି। ଆପଣଙ୍କ ସାଇକେଲ ତ ନେଇ ମୁଁ ବରଂ ଟିକେ ବୁଲି ଆସେ। ନିଶ୍ଚୟ ନିଶ୍ଚୟ। ଆଚ୍ଛା ଆରେ ସାର୍, ନୀଳ ପରି ଚାହୁଁ ନକୁ ଫେରି ଫେରି ଦୂରେ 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 ମନ ନେଇ ତୁରେ ତୋହରି ବୁକୁରେ ବିଅଣାରେ ବରି ଗୋରି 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 ଆଗୋ ନୀଳ ପରି ଚାହୁଁ ନକୁ ଫେରି ଫେରି ଦୂରେ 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 ମନ ନେଇ ତୁରେ ତୋହରି ବୁକୁରେ ଦିଆନାରି ହରି। ଝିଲି ମିଲି ଜିନ ଉତରି ଥନ ଥନ ଅଙ୍ଗେ ତ ଘେରି ଖିଲି ଖିଲି ହସି ଯାଉ ନା ମନ କାର ନେଇ ଯାଉ ନା ଦାଦା ତାରେ କାହିଁକି ନା ମୁଁ ତୋହରେ ଦୂରେଇ ଯାଉ ଫେରି ଗୋରି ଗୋରି କରି ଆଗ ନୀଳ ପରି ଚାହୁଁ ନାକୁ ଫେରି ଫେରି ଦୂରେ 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 ମନ ନେଇ ତୁରେ ତୋହରି ବୁକୁରେ ପ୍ରିୟ ନାରେ ବରି ଝିରି ଝିରି ହସ ଝରଣା ଛପି ଛପି ଆଉ ଚାହୁନା ମନେ ମନେ ତୋର କା ଲାଗି ଦିନ ଦିନ ରହୁରେ ଜାଗି ଜାଣେ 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 ରେ କିଏ ତୋର ଦୁଆରେ ମିଶି ଦେବି କାଳି ଗୋରି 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 ଆଗ ନୀଳ ପରି ଚାହୁଁ ନାକୁ ଫେରି ଫେରି